ଜଗନ୍ନାଥ ସବୁକୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍, ଯାହାକି ଆମ ଗାଁ ରାଜ୍ୟ ଏକ ଖେଳ ଅନୁଷ୍ଠିତ ହେଉଛି କ୍ରୀଡ଼ା କ୍ରିକେଟ୍। ମୁଁ ଆପଣମାନଙ୍କୁ ଦେଖାଇବା କ'ଣ ହେଉଛି ନାହିଁ, କେମିତି ଆପଣ କେଉଁ ଟିମ୍ ଆସିଛି ନାହିଁ, ଭିଡ଼ିଓ ସହିତ ପୁରା ଯୋଡ଼ି ରହିବ। ଡବଲ କିପର ଖେଳୁଛି କାହିଁକି ମାରିବାକୁ ପଡିବ, ସୂର୍ଯ୍ୟ କୁମାର ଯାଦବଙ୍କୁ ପିଟିବାକୁ ପଡିବ, କାରଣ ଉଭୟ ପଡିଆ ଥିଲା। ଏଥିସହିତ ଅଜୁଙ୍କ ଦ୍ୱାରା ଗୋଟେ ଏକ୍ସଟ୍ରା ବାଉନ୍ସ ହୋଇଛି, ସୁନ୍ଦର ବୋଲିଂ ନମ୍ବର ବିଫଳ। ପରବର୍ତ୍ତୀ ବଲ୍ ଭିଆଙ୍କର ସେ ଆସି